ବ୍ୟାଗ୍ ନେଇ ବଜାରରୁ ଘେରାଇ ବୁଲିଆସିଲି। ମଧ୍ୟବିତ୍ତ ଭାବୁଛି ଏତେ ଦରଦାମରେ ସେ ଖାଇବ କ'ଣ ଆଉ ସଞ୍ଚିବ କ'ଣ। ଗାଡ଼ିରେ ପକାଉଥିବା ପେଟ୍ରୋଲ ମହଙ୍ଗା, ପେଟକୁ ଖାଉଥିବା ସାମଗ୍ରୀ ବି ମହଙ୍ଗା। ମହଙ୍ଗା ମାଡ଼ରେ ଯଦି କିଏ ଅଧିକ ସନ୍ତୁଳି ହେଉଛି ସେ ହେଉଛନ୍ତି ମଧ୍ୟବିତ୍ତ। ଧନୀ ତାଲିକାରେ ତା ନାଁ ନାହିଁ, ଗରିବ ଭାବେ ତାକୁ ଗଣାଯାଇପାରିବ ନାହିଁ। ଧନୀଙ୍କ ଭଳି ସେ ଟିକସ ଗଣିବ, କିନ୍ତୁ ଗରିବଙ୍କ ଭଳି ରିହାତି ସୁବିଧାରୁ ସେ ବଞ୍ଚିତ ରହିବ। ବ୍ୟାଗ୍ ନେଇ ବଜାରକୁ ଯାଇ ଯେତେବେଳେ ପରିବା ଦାମ ପଚାରୁଛି ମଧ୍ୟବିତ୍ତ, ଦରଦାମ ଶୁଣି ଭାବୁଛି କିଲେ ନେବେ ନା 250 ନେବେ। କାରଣ ଟମାଟୋ କିଲୋ 80ରୁ 100, ପୋଟଳ କିଲୋ 55ରୁ 60, ବାଇଗଣ କିଲୋ 55ରୁ 65, ସଜନା ଛୁଇଁ କିଲୋ 100ରୁ 120, ଚିକେନ କିଲୋ 250ରୁ 280। ବିଶେଷ କରି ସହରରେ ରହୁଥିବା ମଧ୍ୟବିତ୍ତଙ୍କ ଅବସ୍ଥା ସାଂଘାତିକ, କାରଣ ଡାଲିଠୁ ଚାଉଳ ସବୁ କିଣାଯାଉଛି। ରୋଜଗାର କହିଲେ ଚାକିରି, ଘରୋଇ ହେଉ କିମ୍ବା ସରକାରୀ, ଆୟ ସେହି ମାସକର ଥରେ। ମହଙ୍ଗା ମାଡ଼ରେ କିନ୍ତୁ ଠେଲି ହୋଇଯାଉଛି ମଧ୍ୟବିତ୍ତ। ପିଲାଙ୍କ ପାଠଶାଠ ଏବଂ ବୁଢ଼ାବାପାଙ୍କ ରୋଗ ବୈରାଗ କଥା ବୁଝୁ ବୁଝୁ ଯେତେବେଳେ ହିସାବ ଖାତା ଅଣ୍ଡାଳୁଛି ମଧ୍ୟବିତ୍ତ, ମାସ ଶେଷ ଯାଏଁ ଚଳିବ କେମିତି ଚିନ୍ତାରେ ପଡ଼ିଯାଉଛି। ଏଭଳି ସ୍ଥିତିରେ ସେ ଖାଇବ କ'ଣ, ସଞ୍ଚିବ କ'ଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।